ସରି ଯାଇଛି ବର୍ଷାଙ୍କ ହଳଦୀ ରସମ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆସିଛି ବଡ଼ ଖବର କି ସରି ଯାଇଛି ଆପଣଙ୍କ ପ୍ରିୟ ଅଭିନେତ୍ରୀ ଓ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପୂର୍ବପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କର ହଳଦୀ ରସମ। ଆପଣ ତ ବେଶ ଭଲ ଭାବରେ ଜାଣିଥିବେ ଯେ ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରଥମେ ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ ଏବଂ କିଛି ବର୍ଷ ପର୍ଯ୍ୟନ୍ତ ଚାଲିଥିଲା ଭଲ ସମ୍ପର୍କ ଏବଂ ପରେ ହୋଇଥିଲା ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଓ ଦୁଇ ଜଣଙ୍କର ଛାଡ଼ପତ୍ର ମଧ୍ୟ ହୋଇସାରିଛି। ଦୁଇ ଜଣଙ୍କର ଛାଡ଼ପତ୍ର ମଧ୍ୟ ହୋଇଯାଇଥିଲା। ଏହି କିଛି ଦିନ ପୂର୍ବରୁ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ବିଚ୍ଛେଦ ହେବା ପରେ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ସହ ବିବାହ କରିଥିଲେ। ସେପଟେ ଜାଗୃତିଙ୍କ ସହ ଅନୁଭବ ବିବାହ କରିସାରିବା ପରେ ଖବର ଆସିଛି କି ଆପଣଙ୍କ ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଯାହା ହେଉନା କାହିଁକି ବର୍ତ୍ତମାନ ବର୍ଷାଙ୍କ ହଳଦୀ ରସମ ସରିଯାଇଛି ଆଉ ହଳଦୀ ରସମର ଫଟୋ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏହା ତ କେତେ ସତ ଆମେ ଜାଣିନୁ ଆଜ୍ଞା, ହେଲେ ଶୁଣିବାକୁ ମିଳିଛି କି ସରିଯାଇଛି ବର୍ଷାଙ୍କ ହଳଦୀ ରସମ।